ବଟ୍ ଭାଇ ମୋ ସଜେସନ୍ 1000-2000 ଟଙ୍କା ଏକ୍ସଟ୍ରା ପକାନ୍ତୁ ଆଉ ଭାଇ ଏଇଟା ଆଣନ୍ତୁ କ'ଣ ପାଇଁ ଭାଇ ଦେଖେଇ ଦେଉଛି ସେଇଟା ସୋ ଗାଇସ୍ ଦେଖିପାରୁଥିବ ଅନବକ୍ସ ଏଇ ସାର୍ଟ ଆଉ ଦେଖିପାରୁଥିବ ଲୁକ୍ ତ ଗାଇସ୍ ଆମ ଆକ୍ସୋର୍ ନିମ୍ବୁଜ୍ରେ ଭାଇ ସବୁତକ ମାନେ ଯାହା ବି ପ୍ରୋଟେକ୍ଟର ଅଛି ସବୁ ଲେବୁଲ 2ର ମିଳିଯାଉଛି ଯେଉଁଟାକି ଭାଇ ବହୁତ ହି ତଗଡ଼ା ଜିନିଷ ଆଉ ଏ ପ୍ରାଇସ୍ ପଏଣ୍ଟରେ ଜିନିଷ ମିଳିବା ମାନେ ବହୁତ ହି କଷ୍ଟ ଓକେ ସୋ ହ୍ୟାଲୋ ଗାଇସ୍ ଆଜିର ଗୋଟେ ନୂଆ ଦିନରେ ସମସ୍ତଙ୍କୁ ୱେଲକମ୍ ତ ଭାଇ ଆଜି ଆମେ ଆସିଯାଇଛୁ ଭାଇ ଆମର ରାଇଡିଂ ଜ୍ୟାକେଟ୍ ଟେଷ୍ଟ କରିବାକୁ ମାନେ ରିଭ୍ୟୁ କରିବାକୁ ସରି ଟେଷ୍ଟ କରିଦେଲି ଆଉ ଭାଇ ଯେମିତିକି ସମସ୍ତେ ଜାଣିଥିବେ ମୁଁ ଭାଇ ଏବେ ରିସେଣ୍ଟଲି ବାଏ କରିଥିଲି ଆମ ଏକ୍ସୋର୍ର ନିମ୍ବୁଜ୍ ଯେଉଁଟାକି ଭାଇ ଜାଣିଥିବେ ବହୁତ ହି ବଢ଼ିଆ ବଜେଟ୍ ଫ୍ରେଣ୍ଡଲି ଅଛି ଆଉ ଭାଇ ବହୁତ ହି ତଗଡ଼ା ଜ୍ୟାକେଟ୍ ଅଛି ଠିକ୍ ଅଛି ଦେଖିପାରୁଥିବ ଭାଇ ଜ୍ୟାକେଟ୍ ସୋ ଏବେ ଭାଇ ତା'ର ପ୍ରପର୍ ରିଭ୍ୟୁ କରିବା କେମିତି କ'ଣ ଅଛି ଆଉ ଭାଇ ଏ ବଜେଟ୍ରେ ଆଉ କ'ଣ ଆସିପାରିବ ୟା ଫିର୍ ଏଇଗୋଟା ହିଁ ବେଷ୍ଟ ସେଇଟା ଦେଖିବା କାରଣ ଏକ୍ସୋର୍ ହେଉଛି ଭାଇ ସବୁଠୁ ରିଲାଏବଲ୍ ବ୍ରାଣ୍ଡ ଯିଏକି ଭାଇ ମାନେ କମ୍ ପଇସାରେ ବହୁତ ତଗଡ଼ା ଜିନିଷ ମାନେ ଦିଆ ଆମମାନଙ୍କୁ ଓକେ ସୋ ଚାଲ ଏବେ ଭାଇ ତାକୁ ଅନବକ୍ସ କରିବା ଆଉ ଦେଖିବା କେମିତି କ'ଣ ଅଛି ଆମ ଜ୍ୟାକେଟ୍ ଓକେ ଚାଲ ସୋ ଲେଟ୍ସ ଅନବକ୍ସ ଇଟ୍ ଭାଇ ସୋ ଗାଇସ୍ ଦେଖିପାରୁଥିବ ଅନବକ୍ସ ଏଇ ସାର୍ଟ ଆଉ ଦେଖିପାରୁଥିବ ଲୁକ୍ ସୋ ଚାଲ ମୁଁ ଖୋଲି ସାରେ ଦେଖି ଦେଖୁଛି ଭାଇ ଗାଇସ୍ ଦେଖିପାରୁଥିବ ଯେମିତି କି ଏଇଟା ହେଉଛି ଭାଇ ଆମର ଏକ୍ସୋର୍ ନିମ୍ବୁସ୍ ଆଉ ଭାଇ ମୁଁ ପିନ୍ଧିକି ଆର ଓଭର୍ ବି ଆପଣମାନଙ୍କୁ ଦେଉଛି ଓକେ ସୋ ଗାଇସ୍ ଫାଇନାଲି ଏବେ ମୁଁ ଏଇଟାକୁ ୱେୟାର କରିସାରିଛି ଭାଇ ଏଇଟା ହେଉଛି ମୋର ଏକ୍ସେଲ୍ ସାଇଜ୍ କାରଣ ଭାଇ ମୁଁ ଟିକିଏ ବଡ଼ ଆଣିଛି କାରଣ ଭାଇ ମୋତେ କମ୍ଫର୍ଟ ଦରକାର ତ ମୁଁ ଟିକିଏ ବଡ଼ ଆଣିଛି ବଟ୍ ଏକ୍ଜାକ୍ଟ ରେସିଓ ହେଉଛି କି ଭାଇ ଆପଣ ରାଇଡିଂ ଜ୍ୟାକେଟ୍ ଯଦି ଆଣୁଛନ୍ତି ବାଏ କରୁଛନ୍ତି କେଉଁଠୁ ବି ସୋ ଆପଣ ପରଫେକ୍ଟ ସାଇଜ୍ର ଆଣନ୍ତୁ ମାନେ ଟିକିଏ ଛୋଟ ନୁହଁ କି ଟିକିଏ ବଡ଼ ନୁହଁ ଏକ୍ଜାକ୍ଟ ସାଇଜ୍ ହେଇଥିବା ଦରକାର ଆଉ ଟିକିଏ ଟାଇଟ୍ ରହିବା ଦରକାର ଓକେ ମୁଁ ଟିକିଏ ବଡ଼ ଆଣିଛି ଭାଇ ମୋର ଟିକିଏ ଅଲଗା ପ୍ରପୋଜ୍ ଅଛି ଓକେ ସୋ ଭାଇ ଏଇଟା ହେଉଛି ଆମର ଏକ୍ସୋର୍ ତରଫରୁ ଆସୁଥିବା ନିମ୍ବୁଜ୍ ଯେଉଁଟାକି ଭାଇ ଆର ପ୍ରାଇସ୍ ମୋତେ ପଡ଼ିଲା 6347 ଟଙ୍କା ଆଉ ପ୍ରାଇସ୍ ହିସାବରେ ଜ୍ୟାକେଟ୍ ମାନେ ସବୁଠୁ ବେଷ୍ଟ ଅଛି ଏ ପ୍ରାଇସ୍ ପଏଣ୍ଟରେ ଆଉ ଭାଇ ଏ ପ୍ରାଇସ୍ରେ ଏକ୍ସୋର୍ର ବହୁତ ସାରା ଜିନିଷ ଆସୁଛି ଯେମିତିକି ଏକ୍ସୋର୍ର କ୍ରୁଜ୍ 2 ବଗେରା ବଗେରା 4000-5000 ଟଙ୍କା ଭିତରେ ବଟ୍ ଭାଇ ମୋ ସଜେସନ୍ 1000-2000 ଟଙ୍କା ଏକ୍ସଟ୍ରା ପକାନ୍ତୁ ଆଉ ଭାଇ ଏଇଟା ଆଣନ୍ତୁ କ'ଣ ପାଇଁ ଭାଇ ଦେଖେଇ ଦେଉଛି ସେଇଟା ସୋ ଏଥିରେ ମିଳିଯାଉଛି ଆପଣମାନଙ୍କୁ ଭାଇ ଆମର ଚେଷ୍ଟ ପ୍ରୋଟେକ୍ଟର୍ ଯେଉଁଟାକି ଭାଇ ଆମର ଏକ୍ସୋର୍ କ୍ରୁଜ୍ 2 ୟା ଫିର୍ କେଉଁଥିରେ ବି ଏଇଟା ମିଳୁନି ଆଉ ଭାଇ ଦେଖିପାରୁଥିବେ ଏତେ କଲର୍ଫୁଲ୍ ଏତେ ଯାତ୍ରା ମାତ୍ରା ନାହିଁ ଭାଇ ଏ ଜିନିଷରେ ଓନ୍ଲି ରିଫ୍ଲେକ୍ଟର୍ସ ଆଉ ଭାଇ ପୁରା ବ୍ଲାକ୍ ଆଉ ସେଇଟା ଭାଇ ଯେଉଁଟା ବ୍ଲାକ୍ କଲର୍ ମାନେ ଜାଣିଥିବ ଭାଇ ପୁଅ ପିଲାଙ୍କୁ ବହୁତ ହି ପସନ୍ଦ ସେଇ ଟାଇପ୍ର କଲର୍ ଅଛି ଯାତ୍ରା ନାହିଁ ଭାଇ ରେଡ୍ ନାହିଁ କି ଗ୍ରୀନ୍ ନାହିଁ ଏସବୁ ଯାତ୍ରା ନାହିଁ ଭାଇ ଏ ଜିନିଷରେ ଆଉ ଦେଖିପାରୁଥିବ ଭାଇ କ୍ୱାଲିଟି ଦେଖିପାରୁଥିବ ଏଥିରେ ଭାଇ ସବୁ ପ୍ରକାର ପ୍ରୋଟେକ୍ଟର୍ ମିଳିଯାଉଛି ଏଇଟା ମିଳିଯାଉଛି ଏଠି ବି ଗୋଟେ ମିଳିଯାଉଛି ଦେନ୍ ଚେଷ୍ଟ ପ୍ରୋଟେକ୍ଟର୍ ବ୍ୟାକ୍ ପ୍ରୋଟେକ୍ଟର୍ ସବୁ ଅଛି ଏଥିରେ ଭାଇ ଆଉ ଏଠି ହ୍ୟାଣ୍ଡରେ ମିଳିଯାଉଛି 3ଟା ଆଡ଼ଜେଷ୍ଟର୍ ଏପଟେ ଭାଇ 3ଟା ଆଡ଼ଜେଷ୍ଟର୍ ଦେନ୍ ମିଳିଯାଉଛି ଆମକୁ ଭାଇ ବେଲି ଆଡ଼ଜେଷ୍ଟ କରିବା ପାଇଁ ଏଇଟା ସୋ ଜ୍ୟାକେଟ୍ର କ୍ୱାଲିଟି ତ ବହୁତ ହି ତଗଡ଼ା ଅଛି ଆଉ ଏପଟେ ଦେଖିପାରୁଥିବ ଏଇଠି ଗୋଟେ ଭାଇ ଆମର ହୁକ୍ କରିବା ପାଇଁ ଭାଇ ବହୁତ ହି ତଗଡ଼ା ସିଷ୍ଟମ୍ ଅଛି ଏଠି ଆଉ ଏପଟ ସାଇଡ଼୍ରେ ଦେଖିଲେ ଭାଇ ଏଠି ୱାଟର୍ ପ୍ରୁଫ୍ ପକେଟ୍ ଅଛି ଏପଟେ ଗୋଟେ ଦେନ୍ ଏପଟେ ଗୋଟେ ଆଉ ଫ୍ରଣ୍ଟ ସାଇଡ଼୍ରେ ଭାଇ 2ଟା ପକେଟ୍ ଅଛି ଭାଇ ଯାହାକୁ ଚେଷ୍ଟ ପ୍ରୋଟେକ୍ଟର୍ ମାନେ ବହୁତ ହି ତଗଡ଼ା ଅଛି ବହୁତ ହି ଭୟଙ୍କର ଚେଷ୍ଟ ପ୍ରୋଟେକ୍ଟର୍ ତ ଗାଇସ୍ ଆମ ଏକ୍ସୋର୍ ନିମ୍ବୁଜ୍ରେ ଭାଇ ସବୁତକ ମାନେ ଯାହା ବି ପ୍ରୋଟେକ୍ଟର୍ ଅଛି ସବୁ ଲେବୁଲ 2ର ମିଳିଯାଉଛି ଯେଉଁଟାକି ଭାଇ ବହୁତ ହି ତଗଡ଼ା ଜିନିଷ ଆଉ ଏ ପ୍ରାଇସ୍ ପଏଣ୍ଟରେ ଜିନିଷ ମିଳିବା ମାନେ ବହୁତ ହି କଷ୍ଟ ଓକେ ସୋ ଆ ସହିତ ଆପଣମାନଙ୍କୁ ମିଳିଯାଉଛି ୱେଟ୍ ମୁଁ ଦେଖୁଛି ସୋ ଗାଇସ୍ ଆ ସହିତ ମିଳିଯିବ ଆପଣମାନଙ୍କୁ ଏକ୍ସୋର୍ ଭାଇ ରେନ୍ କଭର୍ ମାନେ ରେନ୍ ଲାଇନର୍ ଆର ଜ୍ୟାକେଟ୍ ଉପର ପାଇଁ ଆଉ ଭାଇ ମାଗଣାରେ ଏଭଳିଆ ଜିନିଷ ମିଳୁଛି ଭାଇ ଆଉ କ'ଣ ଦରକାର ଆଉ ଭାଇ ପ୍ରପର୍ ପ୍ୟାକେଜିଂ ବି ଆର ମସ୍ତ ଆସିଛି ଜଣ ଜଣଙ୍କର ଭାଇ ପ୍ୟାକେଜିଂ ଆସିନି ଡାଇରେକ୍ଟ ସେମିତି ଆସିଯାଏ ବଟ୍ ଲକି ଆଜ୍ଞା ଏଇଟା ବି ଦେଖେଇ ଦେଉଛି କଲର୍ଟା ଦେଖେଇ ଦେଉଛି କାରଣ ଭାଇ ଏଗୁଡ଼ା ମୋତେ ଭଙ୍ଗା ଭଙ୍ଗି ଆସିନି ତ ମୁଁ କଲର୍ଟା ହିଁ ଦେଖେଇ ଦେଉଛି ଖାଲି ସୋ ଭାଇ ଯେମିତିକି ଦେଖିପାରୁଥିବ ଏଥିରେ ଭାଇ ବ୍ଲାକ୍ ଆଣ୍ଡ ନିଓନ୍ କଲର୍ ଅଛି ଯେଉଁଟାକି ଭାଇ ବହୁତ ହି ତଗଡ଼ା କଲର୍ ଆମ ଏକ୍ସୋର୍ ଜାଣିପାରୁଥିବ ଆଉ ରେନ୍ ଲାଇନର୍ର ହାଇଟ୍ ବି ଭାଇ ବହୁତ ହି ବଢ଼ିଆ ଅଛି ମୁଁ ମଝିରେ ଚେକ୍ କରିଥିଲି ଏଭଳିଆ ହାଇଟ୍ ଆସିଯାଉଛି ମାନେ ଟିକେ ଓଭର୍ ସାଇଜ୍ ଅଛି ବହୁତ ହି ବଢ଼ିଆ ଲାଗୁଛି ଆଉ ଭାଇ ଆମର ରାଇଟ୍ ଟାଇମ୍ରେ ବର୍ଷା ବର୍ଷା ହେଲେ ଆକୁ ୱେୟାର କରିଲେ ଭାଇ ଭିଜିବିଲିଟି ବହୁତ ହି ତଗଡ଼ା ରହିବ ଠିକ୍ ଅଛି ସୋ ୱେଟ୍ ମୁଁ ଏବେ ଟିକେ ଆପଣମାନଙ୍କୁ ଆର୍ମର୍ ବଗେରା ଦେଖେଇ ଦେଉଛି ଦେନ୍ ଭିଡ଼ିଓ ଏଣ୍ଡ କରିଦେବା ଆମର ଓକେ ଓକେ ସୋ ଗାଇସ୍ ଫାଇନାଲି ମୁଁ ଜ୍ୟାକେଟ୍ ଓହ୍ଲେଇ ସାରିଛି ଆଉ ଭାଇ ଗରମ ନେକ୍ସଟ ଲେବଲ୍ ଓକେ ମୁଁ କିଛିଟା ଭାଇ ଜିନିଷ ବି ଆପଣମାନଙ୍କୁ ସେୟାର କରିବି କାରଣ ମୁଁ ଅଲରେଡ଼ି ଆକୁ ପିନ୍ଧିକି ଭାଇ କିଛିଟା ବାଟ ଯାଇକି ଆସିଛି ଓକେ ସୋ ଯେମିତିକି ଦେଖିପାରୁଥିବ ଆମ ବ୍ୟାକ୍ ପ୍ରୋଟେକ୍ଟର୍ ବହୁତ ହି ହାର୍ଡ଼ ଅଛି ବହୁତ ହାର୍ଡ଼ ଅଛି ଆଉ ଚେଷ୍ଟ ପ୍ରୋଟେକ୍ଟର୍ ବି ଭାଇ ଏଠି ମିଳିଯାଉଛି ଆପଣମାନଙ୍କୁ ବାସ୍ ଛୋଟିଆ ଟିକେ ପକେଟ୍ ମିଳୁଛି ଯଦି ଆଉ ଟିକେ ବଡ଼ ପକେଟ୍ ହେଇଥାନ୍ତା ସେଇଟା ଭଲ ହେଇଥାନ୍ତା ଏଇଟା ଆଇ ଥିଙ୍କ ପୁରୁଣା ମଡ଼େଲଟା ବଟ୍ ନ୍ୟୁ ମଡ଼େଲରେ ଆସିଯାଇଛି ପକେଟ୍ ପୁରା ପ୍ରପର୍ ଆଉ ଆମର ନ୍ୟୁ ପ୍ରୋଟେକ୍ଟର୍ ଏଗୁଡ଼ା ଏବେ ଭିତରେ ରହୁଛି ଆକୁ ସଫଲ କରିବା ପାଇଁ ପଡ଼ିବ ଦେଖିବାକୁ ଯଦି ଅଛି ସୋ ଏଇଟା ଥିଲା ଭାଇ ଆମର ପୁରା ଏକ୍ସୋର୍ ନିମ୍ବୁସ୍ର ରାଇଡ଼ ମାନେ ସରି
सो गाइस एटा थिला हमो एक्सोर निम्बूज रो पूरा भाई रिव्यू जमती कि देखले आपण माने आ भाई मु बिल वगैरह भी एड शो कर दे मु भाई ओटा ऑफलाइन शॉप रो बाय करथिली। सो गाइस हम बनदुर्गा रे भाई बहुत रिलेबल प्राइस थिला जा कि भाई हम भाई माने बहुत सपोर्ट करले कारण भाई मु फास्ट रु जैकेट आनथिली बट एतर भाई चेस्ट प्रोटेक्टर मिसिंग थिला। ओके मु भाई जोटा चेकिंग करथिली फास्ट रु सेतर भाई हमर चेस्ट प्रोटेक्टर थिला बट भाई मु घर को आसिकी एक्सेल ड्रेसटा मानली मु भाई थिबो देन मैं घर को आसला पर देखला भाई एक्सेल माने सेतर चेस्ट प्रोटेक्टर ही नहीं तो सहीटा भी भाई मस्त टे प्रोब्लेम होता बट मैनेजर बहुत ही बढ़िया हेल्प कले कंटाक्ट कली देन से कहे आस आम सप को देन से आम करदेबू जापट सेपट करी। सो ये फाइनाली आम पाक आसी जाइए पूरा प्रडक्ट आउ भाई प्रडक्ट बहुत ही बढ़िया भाई गोटे जिनस रईडिंग जैकेट रु रईड जैकेट रहा प्रोब्लेम आपड़ी भाई पिंधी को खाली जगह ठिया हो गले मैंने किसी जाऊनि कौटे रईडर बस ठिया हो जाए कौटी गोटे। सो भाई एत गरम हो गंजी फंजी सब भाई झाड़ पूरा भयंकर हो भाई आउ बट रईड कले फ्रंट साइड रे भाई जो पवनटा बाजि देन से भाई ठीक ठाक हो सब एत भी गरम लगे मुझे भाई रिव्यू कर सारे मतलब बढ़िया लगुच भाई पिंधे कि खराब नहीं बस ए सहित गोटे ड्राए आउटफिटा पिंधे पड़ो ना भाई सुहा हो ये गंजी फंजी सब खाली झाड़ हो भाई। सो यह भाई आम किसी रिव्यू आम एक्सोर निम्बूज रो भाई मोर तो भाई सब किसी एक्सोर रही भाई जमी हेलमेट आउ देन एटा आ बहुत ही जल्दी भाई आम रईडिंग पूरा प्रपर गियर्स भी आसीज जमीती आम रईडिंग पैंट्स एंड बुट्स अल्सो। सो चलो सो गाइस आगो को वीडियो आसवर टिके डिले हो पारे कारण भाई हम ओडिसा गोटे भाई साइक्लोन आसुची जोटा कि भाई आई थिंक बड़ न हो भाई कारण बड़ हेले पुणी भाई बहुत असुविधा आर्थर भाई जमी फनी आसिक भाई टेस्ट मेस कर दीला आ भाई स्पेशल कथा मो बात्यार ना अच्छे दाना मस्त ना अच्छी भाई दाना। सो भाई लेट्स सी बात्या कौन करुच कौन ना से भाई मुझे आगुआ पड़े भिड करने कारण काली आई थिंक काली रात बर्षा स्टार्ट हो सो वीडियो फिडियो करें सो सरी समस्त मुझे जल्दी से वीडियो अपलोड भी करदेवी मैंने अपलोड कर रखीदेवी गोटे गोटे टाइम पोस्ट करेंगे। ओके सो जो मैंने भी सपोर्ट देखो ना काइंडली भाई प्लीज सपोर्ट देखा यहाँ सुंदर कंटेंट पर बढ़िया रिव्यू पर भाई समस्त प्लीज कमेंट कर जहाँ आपको रिव्यू दरकार और लाइक सब्सक्राइब करें। ओके सो चलो गाइस आज वीडियो थी ये देखा नेक्स्ट वीडियो में यहाँ सुंदर रिव्यू सहित चलो से पर्यटन बाय बाय।